କୁନ୍ଦୁ ଫ୍ରେଣ୍ଡସ୍ କି ଆସିଛନ୍ତି କୋଣାର୍କ ପାଖକୁ ବୁଲିବାକୁ। ଆର ବର୍ଷ ଆମର ଯୋଉ ଶିଶୁ କଳାକାର ଶ୍ରାବଣୀ, ବହୁତ ଖୁସି ଲାଗୁଛି ଶ୍ରାବଣୀକି ଦେଖିକି। ଟିକେ କଳାକଳି ହେଇଯାଅ, ଟିକେ କଳାକଳି, ଗୋଟେ ଖୁସିର ମୁହୂର୍ତ୍ତ, ହଁ କି ନାଇଁ? ଝରଣା କହିବ ଫାର୍ଷ୍ଟ, ଝରଣା ପାଖରେ ଆଣିବା। କେତେ ଖୁସି କ'ଣ, ମୁଁ ବହୁତ ଖୁସି, କାହିଁକିନା ଶ୍ରାବଣୀ ଆମର ଖୋଲା ବାହିନୀ ଛୁଆଟା, ତାର ମୋର ବହୁତ ସାଙ୍ଗ, କିନ୍ତୁ ସିଏ ମୋ ସହିତ ବେଶୀ ଲାଗେ। ଆଉ ସିଏ ପଳେଇଲା ଯେହେତୁ ମନ ଦୁଃଖ ହେଇଥିଲା, ଯୋଉଦିନ ଯାଇଥିଲା ବହୁତ କାନ୍ଦିକି ଯାଇଛି, ବହୁତ କାନ୍ଦିଛି, ତାର ଇଚ୍ଛା ନଥିଲା ଯିବାକୁ, କିନ୍ତୁ ସେ ପଳେଇଲା। ଆଉ ଏଇଠି ବା ଆମ ପାଖରେ ପଡ଼ିଛି, ଯେତେବେଳେ ଖୋଜି ଖୋଜି ଆଇଛି ଆଇଛି, ଯେତେବେଳେ ମୁଁ ଆଉ ଛାଡ଼ିବି, ଦେଖୁନ ମୋ ଗୋଡ଼ରେ କେମିତି ବସିଛି, ହାଲି ମନେ କରୁଛି। ଆଉ ଶ୍ରାବଣୀ କୋଣାର୍କ ତ ଛାଡିକି ଗଲୁ, ବହୁତ କାନ୍ଦିଛୁ ନାଇଁ କି? କେତେ ମିସ୍ କରୁଛୁ କୋଣାର୍କକୁ? ବହୁତ ତ ମିସ୍ କରୁଛି, ଏଠି ବହୁତ ମିସିଂ ଲୋକ ଥିଲେ, ଖାସ କରି ଝରଣା ଆମର ଡ୍ୟାନ୍ସ ପିଲା ବହୁତ ମିସିଂ ଥିଲେ, ସେଠି ବି ବିନ୍ଦାସରେ ଅଛି ଆଉ ଖୁସି ବି ଅଛି ଆଉ। ଆଉ ଡ୍ୟାନ୍ସ କେତେ କ'ଣ ମିଳିଛି ଲିଡିଂ? ନା ସେଠି ତ ଆମ ସାର୍ଙ୍କର ଲିଡିଂ ନୁହଁ, ତ ଗ୍ରୁପ୍ ନାଚ ଆମର ସବୁ, ତଥାପି ଲିଡିଂ ପଡ଼ିଛି, ଦୁଇ ତିନିଟା ପଡ଼ିଛି, କିନ୍ତୁ ଗ୍ରୁପ୍ ନାଚ ମୁଁ ବହୁତ ଖୁସି ଅଛି ସାର୍ଙ୍କ ଡ୍ୟାନ୍ସ ଡ୍ୟାନ୍ସ ନାଇଁ ଅଛନ୍ତି ଯେହେତୁ ବହୁତ ପରିଶ୍ରମୀ ପରିଶ୍ରମୀ ସେଠି ହଉଥିବ। ବହୁତ ତ ପରିଶ୍ରମ ହଉଛି, ଖୁସି ବି ଲାଗୁଛି ସାର୍ଙ୍କ ପାଖରେ ଆମେ ରହିଲୁ ବର୍ଷେ ଖଣ୍ଡେ, ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର କୋରିଓଗ୍ରାଫର କରନ୍ତି କୁନା ସାର୍, ବହୁତ ମିସିଂ ବି ସବୁ ଡ୍ୟାନ୍ସ ପିଲାଙ୍କ ସହିତ ସେ ଫ୍ରେଣ୍ଡଲି ମିଶନ୍ତି। ଗ୍ରୁପ୍ ନାଚ ହେଲେ ବି କୁନା ସାର୍ କାମ ଦିଅନ୍ତି, ଗ୍ରୁପ୍ରେ ଯେମିତି ନାଚିବ ମନ ଖୁସି ହେଇଯିବ। ହଁ ନିହାତି ନିହାତି, ବହୁତ ପରିଶ୍ରମ ସେ କରନ୍ତି ଆଉ ପିଲାମାନେ ବି ବହୁତ ତାଙ୍କୁ ମାନନ୍ତି ନାଇଁ କି? ଆଉ ଯାହା ହଉ ଶ୍ରାବଣୀ ଆସି ବୁଲିବାକୁ ବହୁତ ଦିନ ପରେ, ନିହାତି 5-6 ମାସ ପରେ ନାଇଁ କି? 5-6 ମାସ ଶ୍ରାବଣୀ ସ୍ୱାତି ଅବା ୟୁଟ୍ୟୁବ ଚ୍ୟାନେଲକୁ କେବେ ଆସିବ? ଶିଶୁ କଳାକାର ଏବେ ତ ଶିଶୁ କଳାକାର ନାହିଁ, ମୋର ଉପରେ ଆଉ ଜଣେ ସେଇ ଗୋଟେ ବୋଲେ ଶିଶୁ କଳାକାର କରୁଛନ୍ତି। ଇତି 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 ଯୋଉ ଶ୍ରାବଣୀ ଜାଗାରେ ଇତି ଯୋଉ ଏ ବର୍ଷ ଆମର ସେଇ ଭାଇରାଲ ନାଟକ ଗୋଟିଏ ଭୁଲ ନାଟକରେ ଇତି ଯୋଉ କ୍ୟାରେକ୍ଟର କରୁଛି, ଭଲ ବି କରୁଛି, ବହୁତ ଭଲ ବି କରୁଛି। କିନ୍ତୁ ଆର ବର୍ଷ ଇଏ ଥିଲା, ଏ ବର୍ଷ ସିଏ ଅଛି, କିନ୍ତୁ ଦି ଜଣର ଟିକେ ଆଲିଙ୍ଗନ ସତ୍ୟ ନେଇଯା। ନିହାତି ନିହାତି ଇତିକି ଡାକିବା ଡାକିବା, ଇତି ଟିକେ ଆସ, ଦେଖନ୍ତୁ ଫ୍ରେଶ ଦୁଇ ଶିଶୁ କଳାକାର ଆଲିଙ୍ଗନ, ଗୋଟେ ଖୁସିର ମୁହୂର୍ତ୍ତ, ବହୁତ ଖୁସି ଲାଗୁଛି ଇତି। ହଁ ତମେ ବର୍ତ୍ତମାନ ଯୋଉ କ୍ୟାରେକ୍ଟର କରୁଛ, ହଁ କ୍ୟାରେକ୍ଟର କରୁଛ ଆମର ଗୋଟିଏ ଭୁଲ ନାଟକରେ, ସେଇ ପାର୍ଟକୁ ଆମର ଶ୍ରାବଣୀ କରୁଥିଲେ, ଆଜି ଶ୍ରାବଣୀକୁ ପାଖରେ ପାଇଛ, କେତେ ଖୁସି? ବହୁତ ଖୁସି ଲାଗୁଛି, ସେ ତ ଖୁସି ଲାଗୁଛି, ସେ ସେଇ ପାର୍ଟ କରୁଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି। ଯା ହଉ ଦୁଇ ଶିଶୁ କଳାକାର ବର୍ତ୍ତମାନ ଏକାଠି, ଆମକୁ ବହୁତ ଖୁସି ଫିଲ୍ ହେଉଛି। ଆଉ ଶ୍ରାବଣୀ କେମିତି ପାର୍ଟ କରୁଥିଲେ, ଇତି କେମିତି କରୁଛନ୍ତି ସେଟା ଦର୍ଶକ କହିବେ, ତଥାପି ଦର୍ଶକ ବହୁତ ଭଲ ପାଇବା ଦେଉଛନ୍ତି ଇତିକି, ଶ୍ରାବଣୀକି ମଧ୍ୟ ଦେଇଥିଲେ, ସେଇ ଭଲ ପାଇବା ପୁଣି ଇତିକି ବି ମିଳିଛି, ୟାକୁ ନେଇ କ'ଣ କହିବ ଇତି? ଧନ୍ୟବାଦ ସମସ୍ତଙ୍କୁ, ମୋର ହୃଦୟରୁ ଧନ୍ୟବାଦ, ସମସ୍ତେ ମୋତେ ଏତେ ଭଲ ପାଇ ଦେଉଛ, ଏମିତି ଭଲ ପାଇ ଆଶୀର୍ବାଦ ରଖିଥାଅ। ହୁଏତ ମୁଁ ଶ୍ରାବଣୀଙ୍କଠୁ ଅଧିକ କିଛି କରିନଥାଇପାରେ, କିନ୍ତୁ ଯେହେତୁ ତାଙ୍କ ଜାଗାରେ ଆସିଛି, ତାଙ୍କୁ ଯେତିକି ଭଲ ପାଇ ଦେଉଛ ମୋତେ ସେତିକି ଭଲ ପାଏ। ନାଇଁ ସେ ଭଲ କରୁଛନ୍ତି, ଆଗକୁ ବି ବହୁତ ଭଲ କରିବେ ନିହାତି। ଆଉ ଟିକେ ସୁନ୍ଦର ସୁନ୍ଦର ମୁହୂର୍ତ୍ତ, ବାସ ବାସ ଗୋଟେ କଥା, ସବୁବେଳେ ଶ୍ରାବଣୀ ମୋତେ କାମୁଡ଼େ, ସେଠି କାହାକୁ କାମୁଡ଼ୁଛି ସିଂହ ମାନେ କହ ସତ? ନା ନା ସେଠି ବି ବହୁତ ମଜା ମସ୍ତି ଚାଲିଛି, ପାର୍ଟି ବି ବହୁତ ଭଲ, ଆମ ସାର୍ ବି ବହୁତ ଭଲ, ପିଲାମାନେ ବି ବହୁତ ଭଲ, ଆମର ଆଉ ବି ବହୁତ ମଜା ମସ୍ତି ଆମର ଚାଲିଛି। ମାମା ବି ଅଛି, ଚିଣ୍ଟୁ ମାମା, ମାମା ପରେ ମୋର ଚିହ୍ନା ତ ଅଛି, ଆଉ ସବୁ ନୂଆ ପିଲା ବି ବହୁତ ମିସିଂ, ସେ ଭଲ କଥାବାର୍ତ୍ତା ହୁଅନ୍ତି, ସମସ୍ତେ ଭଲ ସେଠି। ଯା ହଉ ପୁଣି କୋଣାର୍କକୁ ଫେରିବ ନା ନାହିଁ, ସେଇଟା ତ ଆଶା ରଖିନି, ଦେଖାଯାଉ କ'ଣ ହେଉଛି। ଆମର ଆଶା ଅଛି ଶ୍ରାବଣୀ କୋଣାର୍କକୁ ଫେରିବେ, କାହିଁକିନା କୋଣାର୍କକୁ ଯେଉଁମାନେ ଭଲ ପାଇବା ଦେଉଛନ୍ତି ଦର୍ଶକ, ଆଉ କୋଣାର୍କ ଷ୍ଟାଫ୍ ବି ଶ୍ରାବଣୀକି ବହୁତ ଭଲ ପାଆନ୍ତି, ଆଶା ରଖୁଛୁ ଶ୍ରାବଣୀ ନେକ୍ସଟ ଇୟର ଫେରିବେ, କ'ଣ କହିବ? ମନରେ କେତେ ଆଶା ଅଛି, ଆସିବ କି ନାହିଁ? ଜଣା ନାହିଁ ଆସିବି କି ନାହିଁ, ଦେଖାଯାଉ କ'ଣ, ତଥାପି ଆଶା କିନ୍ତୁ ଅଛି ଶ୍ରାବଣୀଙ୍କର ଆସିବା ପାଇଁ କୋଣାର୍କ, ତଥାପି ସମୟ କହିବ ଆସିବେ କି ନାହିଁ, ଫେରିବେ କି ନାହିଁ? ନାହିଁ ହଁ ସମୟ କହିବ ଆଉ। ବର୍ତ୍ତମାନ ଆମର ତ ଜାଣିଥିବେ 7-7ଟା ପାର୍ଟି, ସିଂହ ବାହିନୀ, ତୁଳସୀ, ଅଶୋକ ସମ୍ରାଟ, ପୃଥ୍ୱୀରାଜ, ଆଜି ଆସିଛି ସୂର୍ଯ୍ୟ ମନ୍ଦିର, ବହୁତ ଘମଘୋଟ ଭାବରେ ଲଢ଼େଇ ଚାଲିଛି, ତେଣୁ ଦର୍ଶକ କହିବେ କାହାର ପରଫର୍ମାନ୍ସ କେତେ ଭଲ, ତଥାପି ସମସ୍ତେ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଠି ଆମର ପାଖରେ ତୁଳସୀ ବି ଅଛି, ବହୁତ ଖୁସି ଲାଗୁଛି, ସମସ୍ତେ ବୁଲି ଆସୁଛନ୍ତି, ଆମେ ବି ବୁଲି ଯାଉଛୁ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ନିହାତି ଆପଣମାନଙ୍କ ପାଇଁ। ଆଶା କରିବି ସମସ୍ତେ ଏମିତି କଳାକାରଙ୍କୁ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ଏଇନା ଆପଣମାନଙ୍କର ଭଲ ପାଇବା ଆପଣ ଏକାନ୍ତ କାମ୍ୟ। ରହିଲି, ଜୟ ଜଗନ୍ନାଥ।
ଦେଖା ଦଉନି ନା ସେ ଆଗ କହିଲା ମୁଁ ଆଗ ଲେଡିସ୍ ଲେଡିସ୍ କି ଦେଖା କରିବି ତାପରେ ଜେନ୍ସ ଯା ମୁନା ଭାଇ ଭାରି ଖୁସି ଶ୍ରାବଣୀ କି ପାଖରେ ପାଇଛି ଗେଲା ଝିଅ ଗେଲା ଝିଅ ସମସ୍ତଙ୍କ ସମସ୍ତଙ୍କର ମିଟୁନାବର ଝିଅ ରତି ଭାଇଙ୍କର ଝିଅ ସମସ୍ତଙ୍କର ଝିଅ ଭଉଣୀ ସୁଇଟ୍ ସିଷ୍ଟର ଝିଆରୀ ଖୁଡ଼ି ନାଇଁ କି ଗୋଟେ ଫୁଲ ନାଟକରେ ସିଏ ଖୁଡ଼ି ଇଏ ଝିଆରୀ ପିଉସୀ ଝିଆରି ସମସ୍ତଙ୍କର ଗେହ୍ଲା ଗେହ୍ଲା ସେଇ ମୋ ପୁରୀ।